ନମସ୍କାର ଫ୍ରେଣ୍ଡସ୍, ମୁଁ ରୋଶନୀ ଆପଣମାନଙ୍କୁ ଓଡ଼ିଆ କେରିଂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆପଣମାନେ ତ ଭୀଷ୍ମ ପିତାମହଙ୍କ ବିଷୟରେ ଜାଣିଥିବେ। ଏହା ବି ଜାଣିଥିବେ କି ଭୀଷ୍ମ ଗଙ୍ଗା ଏବଂ ଶାନ୍ତନୁଙ୍କର ପୁତ୍ର ଅଟନ୍ତି। ପରେ ଶାନ୍ତନୁଙ୍କୁ ସତ୍ୟବତୀ ନାମକ କନ୍ୟା ସହ ପ୍ରେମ ହୋଇଯାଇଥିଲା ଏବଂ ସେ ସେହି କନ୍ୟା ସହ ବିବାହ କରିବାକୁ ଚାହୁଁଥିଲେ। ବିବାହ ପାଇଁ ସତ୍ୟବତୀର ପିତା ସର୍ତ୍ତ ରଖିଥିଲେ କି ସତ୍ୟବତୀର ପୁତ୍ର ହିଁ ସିଂହାସନରେ ବସିବ। ଶାନ୍ତନୁ ସର୍ତ୍ତକୁ ସ୍ୱୀକାର କରିନେଲେ ଏବଂ ସତ୍ୟବତୀ ସହ ଶାନ୍ତନୁର ବିବାହ ହେଲା। ସତ୍ୟବତୀର ଦୁଇଟି ପୁତ୍ର ଉତ୍ପନ୍ନ ହେଲା, ଯାହାର ନାମ ଚିତ୍ରାଙ୍ଗଦା ଏବଂ ବିଚିତ୍ରବୀର୍ଯ୍ୟ ଥିଲା। ଏହି ଦୁହି ପୁତ୍ରର ବାଲ୍ୟ ସମୟରେ ହିଁ ପିତା ଶାନ୍ତନୁଙ୍କ ପରଲୋକ ହୋଇଗଲା। ତେଣୁ ଏ ଦୁହିଁଙ୍କର ପାଳନ ପୋଷଣ ଭୀଷ୍ମଙ୍କ ଦ୍ୱାରା କରାଗଲା। ଭୀଷ୍ମ ପିତାମହ ଆଜୀବନ କାଳ ବ୍ରହ୍ମଚର୍ଯ୍ୟ ରହିବା ପାଇଁ ପ୍ରତିଜ୍ଞା କରିଥିଲେ। ଚିତ୍ରାଙ୍ଗଦ ବଡ଼ ହେଲା ପରେ ଭୀଷ୍ମ ତାଙ୍କୁ ସିଂହାସନରେ ବସାଇଦେଲେ। ପରନ୍ତୁ କିଛି ସମୟ ପଶ୍ଚାତ୍ ଗନ୍ଧର୍ବମାନଙ୍କ ଯୁଦ୍ଧରେ ଚିତ୍ରାଙ୍ଗଦଙ୍କ ମୃତ୍ୟୁ ପ୍ରାପ୍ତ ହେଲା। ସେତେବେଳେ ଭୀଷ୍ମ ବିଚିତ୍ରବୀର୍ଯ୍ୟକୁ ରାଜ୍ୟର ଉତ୍ତରଦାୟିତ୍ୱ ଦେଲେ। ଏବେ ଭୀଷ୍ମଙ୍କୁ ଭାଇ ବିଚିତ୍ରବୀର୍ଯ୍ୟର ବିବାହ ବିଷୟରେ ଚିନ୍ତା ହେଲା। ଦିନେ କାଶୀ ରାଜା ତାଙ୍କ ତିନି କନ୍ୟା ଆମ୍ବା, ଅମ୍ବିକା, ଆମ୍ବାଳିକାର ସ୍ୱୟଂବରର ଆୟୋଜନ ହେବାକୁ ଥିଲା। ଭୀଷ୍ମ ସ୍ୱୟଂବରରେ ପହଞ୍ଚିଲେ ଏବଂ ଏକା ହିଁ ସେଠାରେ ଉପସ୍ଥିତ ଥିବା ସମସ୍ତ ରାଜାଙ୍କୁ ପରାସ୍ତ କରିଲେ ଏବଂ ତିନି କନ୍ୟାକୁ ହରଣ କରି ହସ୍ତିନାପୁର ଆଣିଲେ। ବଡ଼ ରାଜକୁମାରୀ ଆମ୍ବା ଭୀଷ୍ମଙ୍କୁ କହିଲେ କି ସେ ମନେ ମନେ ରାଜା ଶାଲଭଙ୍କୁ ନିଜ ପତି ମାନିସାରିଥିଲେ ତଥା ମୋତେ ଶାଲଭଙ୍କ ପାଖକୁ ପଠାଇ ଦିଅ। ଭୀଷ୍ମ ମଧ୍ୟ ଏପରି ହିଁ କରିଦେଲେ। ପରନ୍ତୁ ରାଜା ଶାଲଭ ଆମ୍ବାକୁ ଏହା କହି ଫେରାଇ ଦେଲେ କି ମୁଁ ପରାଜିତ ବ୍ୟକ୍ତି ଏବଂ ବସ୍ତୁକୁ ସ୍ୱୀକାର କରେ ନାହିଁ। ଆମ୍ବା ହସ୍ତିନାପୁର ପଳିଆସିଲେ ଏବଂ ଭୀଷ୍ମଙ୍କୁ କହିଲେ, ଆପଣ ମୋତେ ହରଣ କରି ଆଣିଥିଲେ ତଥା ତୁମକୁ ମୋ ସହ ବିବାହ କରିବାକୁ ହେବ। ଭୀଷ୍ମ ନିଜର ପ୍ରତିଜ୍ଞା କଥା ଜଣାଇଲେ ଏବଂ ପ୍ରସ୍ତାବକୁ ମନା କରିଦେଲେ। ସେତେବେଳେ ସାହାଯ୍ୟ ପାଇଁ ଆମ୍ବା ପରଶୁରାମଙ୍କ ପାଖରେ ଯାଇ ପହଞ୍ଚିଲେ। ପରଶୁରାମ ସାନ୍ତ୍ୱନା ଦେଇ କହିଲେ କି ସେ ଆମ୍ବାଙ୍କ ବିବାହ ଭୀଷ୍ମଙ୍କ ସହିତ ହିଁ କରାଇବେ। ପରନ୍ତୁ ଯେବେ ପରଶୁରାମ ଭୀଷ୍ମଙ୍କୁ ଡକାଇଲେ ଏବଂ ଭୀଷ୍ମ ସେଠାରେ ପହଞ୍ଚିଲେ ନାହିଁ, ତ ପରଶୁରାମଙ୍କୁ ଅତ୍ୟନ୍ତ କ୍ରୋଧ ଆସିଲା ଏବଂ ସେ ସ୍ୱୟଂ ଭୀଷ୍ମଙ୍କ ସହ ମିଶିବା ପାଇଁ ପହଞ୍ଚିଲେ। ଦୁହିଁଙ୍କ ମଧ୍ୟରେ ଯୁଦ୍ଧ ହୋଇଗଲା। ଦୁଇ ଜଣ ପରାକ୍ରମୀ ଯୋଦ୍ଧା ଥିଲେ, ତେଣୁ ବିଜୟ ପରାଜୟର ପରିଣାମ ଆସିବା ପୂର୍ବରୁ ହିଁ ଦେବତାମାନେ ଏହି ଯୁଦ୍ଧକୁ ରୋକିବା ପାଇଁ ବିନତି କରିଲେ। ଯୁଦ୍ଧ ସେଠାରେ ହିଁ ଟଳିଗଲା ଏବଂ ଆମ୍ବା ନିରାଶ ହୋଇ ବନରେ ତପସ୍ୟା ପାଇଁ ବାହାରିଗଲା। ଭୀଷ୍ମ ଆମ୍ବାର ଦୁଇ ଛୋଟ ଭଉଣୀ ଅମ୍ବିକା ଓ ଆମ୍ବାଳିକାର ବିବାହ ବିଚିତ୍ରବୀର୍ଯ୍ୟ ସହ କରାଇଦେଲେ। ପରନ୍ତୁ ବିବାହର କିଛି ଦିନ ପଶ୍ଚାତ୍ ବିଚିତ୍ରବୀର୍ଯ୍ୟଙ୍କ ମୃତ୍ୟୁ ପ୍ରାପ୍ତ ହେଲା, ଯେଉଁ କାରଣ ପାଇଁ ତାଙ୍କ ଦୁଇ ପତ୍ନୀ ସନ୍ତାନହୀନ ରହିଗଲେ। ସତ୍ୟବତୀ ଚିନ୍ତିତ ହୋଇଗଲେ କି କୌଣସି ସନ୍ତାନ ନଥିବା କାରଣରୁ ବିଚିତ୍ରବୀର୍ଯ୍ୟର ବଂଶ ନଷ୍ଟ ହୋଇଯିବ। ସେ ଭୀଷ୍ମଙ୍କୁ କହିଲେ କି ତୁମ ଛୋଟ ଭାଇଙ୍କ ପତ୍ନୀଙ୍କଠାରୁ ପୁତ୍ର ଉତ୍ପନ୍ନ କରନ୍ତୁ। ସେହି କଥାରେ ଭୀଷ୍ମ ଉତ୍ତର ଦେଲେ ଯେ ସାରା ଜୀବନ ବ୍ରହ୍ମଚାରୀ ରହିବାର ପ୍ରତିଜ୍ଞା କରିଛି, ତାହାକୁ ମୁଁ ଭଗ୍ନ କରିପାରିବି ନାହିଁ। ତେଣୁ ଏହି କାମ କରିବା ପାଇଁ ମୁଁ ଅସମର୍ଥ ଅଟେ। ସତ୍ୟବତୀ ନିରାଶ ହୋଇଗଲେ। ପୁଣି ତାଙ୍କୁ ମନେ ପଡ଼ିଲା କି ତାଙ୍କ ପୁତ୍ର ବୀରବ୍ୟାସଙ୍କ କଥା, ଯାହା ତାଙ୍କୁ କୁଆଁରୀ ଅବସ୍ଥାରେ ପୁତ୍ର ରୂପରେ ପ୍ରାପ୍ତ ହୋଇଥିଲା। ଯେମିତି ସତ୍ୟବତୀ ତାଙ୍କ ପୁତ୍ର ବୀରବ୍ୟାସକୁ ସ୍ମରଣ କରିଲେ, ସେ ତାଙ୍କ ସମ୍ମୁଖରେ ପ୍ରକଟ ହେଲେ। ସେତେବେଳେ ସତ୍ୟବତୀ ତାଙ୍କୁ ସବୁ କଥା ଜଣାଇଲେ ଏବଂ ନିଜ ସାନ ଭାଇର ପତ୍ନୀ ଅମ୍ବିକା ଓ ଆମ୍ବାଳିକା ଦ୍ୱାରା ପୁତ୍ର ପ୍ରାପ୍ତି ପାଇଁ ଆଦେଶ ଦେଲେ। ମାଙ୍କ ଆଦେଶକୁ ବେଦବ୍ୟାସ ଏଡ଼ାଇ ପାରିଲେ ନାହିଁ ଏବଂ ସେ ମା ସତ୍ୟବତୀଙ୍କୁ କହିଲେ କି ସେ ଦୁଇ ଜଣ ଅମ୍ବିକା ଓ ଆମ୍ବାଳିକାକୁ ଏକ ବର୍ଷ ପର୍ଯ୍ୟନ୍ତ ନିୟମ ପାଳନ କରିବା ପାଇଁ କୁହନ୍ତୁ। ନିୟମ ପାଳନ କରିଲେ ସେ ଦୁଇ ଜଣ ଗର୍ଭଧାରଣ କରିପାରିବେ। ସେ ଦୁଇ ଜଣ ଏପରି ହିଁ କରିଲେ। ଗୋଟିଏ ବର୍ଷ ପରେ ବେଦବ୍ୟାସ ଯେବେ ହସ୍ତିନାପୁର ପହଞ୍ଚିଲେ, ତ ସର୍ବପ୍ରଥମେ ଅମ୍ବିକା ପାଖକୁ ଗଲେ। ପାଖକୁ ଆସିବାରୁ ବେଦବ୍ୟାସ ତେଜରୁ ଅମ୍ବିକା ନିଜ ନେତ୍ର ବନ୍ଦ କରିଦେଲେ। ବେଦବ୍ୟାସ ଫେରସ୍ତ ଆସି ସତ୍ୟବତୀଙ୍କୁ କହିଲେ, ଅମ୍ବିକାର ପୁତ୍ର ବହୁତ ତେଜସ୍ୱୀ ହେବ, କିନ୍ତୁ ନେତ୍ର ବନ୍ଦ କରିବା ଦୋଷରୁ ସେ ଅନ୍ଧ ହେବ। ଫ୍ରେଣ୍ଡସ୍, ଏହି ପରିଣାମ ସ୍ୱରୂପ ଧୃତରାଷ୍ଟ୍ର ଜନ୍ମ ହେଲେ। ଏହା ପଶ୍ଚାତ୍ ବ୍ୟାସମୁନି ଆମ୍ବାଳିକା ପାଖକୁ ଗଲେ। ଆମ୍ବାଳିକା ବେଦବ୍ୟାସଙ୍କୁ ଦେଖି ଭୟରେ ହଳଦିଆ ପଡ଼ିଗଲେ। ତାଙ୍କ କକ୍ଷରୁ ଫେରସ୍ତ ଆସି ବେଦବ୍ୟାସ ସତ୍ୟବତୀଙ୍କୁ କହିଲେ, ଆମ୍ବାଳିକାର ଗର୍ଭରୁ ପାଣ୍ଡୁରୋଗ ଗ୍ରସିତ ପୁତ୍ର ଜନ୍ମ ନେବ, ଯାହାର ପରିଣାମ ସ୍ୱରୂପ ପାଣ୍ଡୁଙ୍କ ଜନ୍ମ ହେଲା। ସତ୍ୟବତୀ ଅତ୍ୟନ୍ତ ନିରାଶ ହୋଇଗଲା। ବଡ଼ ରାଣୀ ଅମ୍ବିକାକୁ ପୁନଃ ବେଦବ୍ୟାସଙ୍କ ପାଖକୁ ଯିବାକୁ କହିଲେ। ପରନ୍ତୁ ଏହିଥର ରାଣୀ ନିଜ ଦାସୀକୁ ପଠାଇଦେଲେ। ଦାସୀ ବେଦବ୍ୟାସଙ୍କ ପାଖକୁ ନିର୍ଭୟରେ ଗଲା। ବେଦବ୍ୟାସ ମାତା ସତ୍ୟବତୀଙ୍କୁ କହିଲେ କି ଏହି ଦାସୀର ଗର୍ଭରୁ ବେଦ ବେଦାନ୍ତରେ ପରଙ୍ଗମ ଅତ୍ୟନ୍ତ ନୀତିବାନ ପୁତ୍ର ଉତ୍ପନ୍ନ ହେବ ଏବଂ ଦାସୀର ପୁତ୍ର ସ୍ୱୟଂ ଧର୍ମରାଜ ଥିଲା, ଯିଏକି ବିଦୁର ରୂପରେ ଉତ୍ପନ୍ନ ହେଲେ। ଫ୍ରେଣ୍ଡସ୍, ଏହିପରି ଭାବେ ବେଦବ୍ୟାସ ନିଜ ଛୋଟ ଭାଇଙ୍କ ବଂଶ ବୃଦ୍ଧି ପାଇଁ ତାଙ୍କ ପତ୍ନୀମାନଙ୍କ ସହ ଏବଂ ଦାସୀଠାରୁ ପୁତ୍ର ଉତ୍ପନ୍ନ କରିଥିଲେ। ଫ୍ରେଣ୍ଡସ୍, ଆମର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସେ ତ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।